ଘଟୁଛି ଅନ୍ଧାର, ଆଲୋକିତ ହେଉଛି ବାତ୍ୟା ବିଧ୍ୱସ୍ତ ରାଜଧାନୀ। 1,15,000 ଉପଭୋକ୍ତାଙ୍କ ପାଖରେ ପହଞ୍ଚିଲା ବିଜୁଳି, ରବିବାର ସୁଦ୍ଧା ବାକି ଅଞ୍ଚଳକୁ ସଂଯୋଗ। ଭୁବନେଶ୍ୱର ସମେତ ପୁରୀ, କୋଣାର୍କ, ନିମାପଡ଼ାରେ 100% ଜଳ ଯୋଗାଣ। ଫୋକସ ପୁରୀ, 12 ତାରିଖ ସୁଦ୍ଧା ପୁରୀକୁ ନିୟମିତ ଚାଲିବ 18 ଯୋଡ଼ା ପାସେଞ୍ଜର ଟ୍ରେନ। ବ୍ୟାଙ୍କ ସେବାର ବି ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଋଣ ପରିଶୋଧ ସୀମା କୋହଳ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ। ଉଜୁଡ଼ିଲା ଚାଷ ବାସ ବେଉସା, ଆଉ ମିଳିବନି ପୁରୀ ଚନ୍ଦନପୁର ସ୍ୱତନ୍ତ୍ର ପାନ। ମାଟିରେ ମିଶିଲା ଶହ ଶହ ପାନ ବରଜ, ସତ୍ୟବାଦୀରେ ନଡ଼ିଆ ଚାଷ ଧ୍ୱଂସ, କାନ୍ଦୁଛନ୍ତି ରଘୁରାଜପୁର ପଟ୍ଟଚିତ୍ର ଶିଳ୍ପୀ ପରିବାର। ପର୍ଯ୍ୟଟନ ଶିଳ୍ପ ଉପରେ ଫୋନି ମାଡ଼, ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ କୋଣାର୍କ ଭୁବନେଶ୍ୱରରେ କ୍ଷତିଗ୍ରସ୍ତ କୀର୍ତ୍ତିରାଜି, ଭାଙ୍ଗି ଯାଇଛି ହୋଟେଲ, ଇଣ୍ଟରନେଟ୍ ସେବା ବ୍ୟାହତ ଯୋଗୁଁ ବୁକିଂ ବାତିଲ କରୁଛନ୍ତି ପର୍ଯ୍ୟଟକ। ଏବଂ ବିପଦ ବେଳର ବନ୍ଧୁ, ବାତ୍ୟାଞ୍ଚଳରେ ଦିନ ରାତି ଡ୍ୟୁଟି କରୁଛନ୍ତି ପୋଲିସ ଓ ପ୍ରଶାସନ, ପୁନରୁଦ୍ଧାର କାର୍ଯ୍ୟରେ ଶହ ଶହ ପୋଲିସ ଓ ପ୍ରଶାସନିକ ଅଧିକାରୀ, ତୀକ୍ଷ୍ଣ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ।